କରୁଣାମୟୀ ମା ଆମର ଏଇ ମା ଦେଖିବାକୁ ଯେମିତି ସୁନ୍ଦର ଆମ ଗାଁଟା ବି ସେମିତି ସୁନ୍ଦର। କରୁଣାମୟୀ ମା ପାଖରେ କିଛିଟା ଅଳି କରିଦେଲେ ସେ ଆମର ଦୁଃଖ ଦୂର କରିଦିଏ। ସେ ହେଉଛନ୍ତି ଆମର ମା ଦକ୍ଷିଣକାଳୀ ରୂପରେ ଆମ ଗାଁରେ ଦେଖା। ଆମର ଢୋଲର ତାଳ ତଳେ କରୁଣାମୟୀ ଆମର ମା ବି ମଙ୍ଗଳା ଗ୍ରାମ ଦେବତୀ ଭାବରେ ଆମର ପାଟଗଣା ମା ଅଛନ୍ତି। ମା ଗୋ ଦୁଃଖର ସାଥୀ ମା ପାଟଗଣା ମାଲୋ ଦକ୍ଷିଣ